ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନଙ୍କୁ ଆଜି ମୋର ଛୋଟ ମିନି ବ୍ଲଗ୍ରେ ସ୍ୱାଗତ। ଆଜିର ମୋର ଛୋଟିଆ ବ୍ଲଗ୍ଟା ହେଉଛି ଗୋଟେ ମସ୍ତ ଚଟପଟା ଚଟଣି ଉପରେ। ଚଟଣିଟା ଏମିତି ସେମିତି ଚଟଣି ନୁହେଁ। ଚଟଣିଟା ହେଉଛି ଆମର ପୋଦନା ଆଉ ନଡ଼ିଆ କୋରାର ଚଟଣି। ଆପଣଙ୍କ ଘରେ ନଡ଼ିଆ ରହିଯାଇଛି, ଚିନ୍ତା କରିବାର ନାହିଁ। ଆମେ ମଧ୍ୟ ଆଜି ଗୋଟେ ବଢ଼ିଆ ଟେଷ୍ଟି ଚଟଣି ବନେଇବା, ଚଟପଟା ଖଟା ମିଠା ଚଟଣି। ଦେଖନ୍ତୁ, ମୁଁ ଆଜି ଚଟଣି ପାଇଁ ନେଇଛି ପୋଦନା ପତ୍ର, ଗୋଟେ ଚାମଚ ଚିନି, ଗୋଟେ ଚାମଚ ଜିରା, ଗୋଟେ ଲଙ୍କା, 5ଟା କଞ୍ଚା ଲଙ୍କା। ସେ କଞ୍ଚାର ଲଙ୍କା ନାଁ ହେଉଛି ଧାନେଇ ଲଙ୍କା। ଆଉ ଛୋଟ କରିକି ଅଦାଟେ। ଆକୁ ଏସବୁ କରିବା ପାଇଁ ଆମେ ପ୍ରଥମେ ନଡ଼ିଆ, ମେନ୍ ସାମଗ୍ରୀ ହେଉଛି ନଡ଼ିଆ। ନଡ଼ିଆଟା ହିଁ ମେନ୍ ଜିନିଷ, ଯାହା ଆମର ଟେଷ୍ଟ କରିଦେବ, ଏକଦମ ମସ୍ତ କରିଦେବ। ନଡ଼ିଆ ସହିତ ପୁଦିନା ପତ୍ର, ତାପରେ ଆପଣ ଦେବେ ଛୋଟ କାଟିଥିବା ଅଦା, ତାପରେ ଦେବେ ଗୋଟେ ଚାମଚ ଜିରା। ମୁଁ ଆଗେ ଆଗେ, ସିଏ ପଛେ ପଛେ, ସିଏ ଆଗେ ଆଗେ, ମୁଁ ପଛେ ପଛେ, ଚାଲିଛି ଗାଡ଼ି ଧାଡ଼ିଏ ଧାଡ଼ି। ହଁ ନା ସାଙ୍ଗମାନେ? ଦେଖନ୍ତୁ, ମୋତେ ଏତେ ଭଲ କହି ଆସେନି, ମୋତେ ଏତେ ଭଲ ବୁଝେଇ ଆସେନି, ଫିର୍ ବି ମୁଁ ଚେଷ୍ଟା କରୁଛି, ଆପଣ ମୋ କଥା ବୁଝିପାରୁଥିବେ। ଚିନି, ଲୁଣ, ଜିରା, ପାଣି, ଏଇ ତ ଟେଷ୍ଟ ଆଣେ ଚଟଣିର। ହଁ ନା ସାଙ୍ଗମାନେ? ଚଟଣି ବାଟିକି ରେଡ଼ି। ଆପଣଙ୍କୁ କେମିତି ଲାଗିଲା? ଆପଣ ଯଦି ଆମ୍ବୁଲ ଆଉ ତେନ୍ତୁଳି ଖାଉଥିବେ, ନିହାତି ଭାବେ ବାଟିବେ, ନହେଲେ ଲେମ୍ବୁ 2ଟା ଚିପୁଡ଼ିକି ପୁରା ଏକଦମ ଟେଷ୍ଟି କରିଦେବେ। ମୁଁ ଆକୁ ଦେଖିକି ଆଉ ସମ୍ଭାଳି ପାରିଲିନି, କେମିତି ଚାଟିବି ବୋଲି ମୋର ଲାଳ ବାହାରୁଥାଏ। ମୁଁ ଏତିକି ସବୁ ଜିନିଷ ଦେଖିକି ଲେମ୍ବୁ ପାଣି ପକାଇ ଚଟପଟ କରି ତାକୁ ରେଡ଼ି କରିବାକୁ ପ୍ରସ୍ତୁତ କରିଦେଲି। ଚଟଣି ଖାଇବାର ମଜା ଆଉ କେଉଁଥିରେ ନାହିଁ। ଆପଣ ଚକୁଳି ପିଠାରେ କେବେ ଚଟଣି ଖାଇଛନ୍ତି? ଏକଦମ ୟମି ୟମି। ଆପଣ ଏଇ ଟାଇପ୍ର ଚଟଣି ଦେଖିବେ ନା, ଆପଣଙ୍କ ପାଟିରୁ ଲାଳ ବାହାରିବ। ଖଟା ମିଠା ସହିତ ଆଉ ରାଗ, ବହୁତ ଟେଷ୍ଟି ଲାଗେ ନା? ମୁଁ ଏଇ ଚଟଣି ଦେଖି ଆଉ ସମ୍ଭାଳି ପାରିଲିନି, କେମିତି ଚାଟିବି ବୋଲି ହାତ ଟିକେ ବଢ଼େଇ ଦେଇକି ଟପ୍ କିନା ଏଡ଼େ ବଡ଼ ଲମ୍ବା ଜିଭ ବାହାର କରିକି ଚାଟି ପକେଇଲି। ଆପଣମାନେ ନିହାତି ଭାବେ ଏଇଟା ଚଟଣି ଟ୍ରାଏଲ୍ କରିବେ ଆଉ ମୋ ବ୍ଲଗ୍ରେ ନିହାତି ଭାବେ କମେଣ୍ଟ କରିବେ। ଜୟ ଜଗନ୍ନାଥ।